ଦେଖନ୍ତୁ ଏ ଗୋଟେ କେମିତି ପର୍ବ, ଯୋଉ ପର୍ବରେ ଆଜି ଝିଅମାନେ ପୁଅମାନେ ସମସ୍ତଙ୍କର ଲୋକଙ୍କର ସହିତ ଗୋଟେ ହୋଲି ପର୍ବ ପାଳନ କରାଯାଉଛି। କୁଚିନ୍ଦା ନିର୍ବାଚନ ମଣ୍ଡଳୀରେ ଯୋଉ ଏନ୍ଏସି ଅଛି, ସେ ଏନ୍ଏସି ଭିତରେ ଆଜି ଏକ ନମ୍ବର ୱାର୍ଡର ଯୋଉ ପ୍ରକାର ଭାବରେ ହୋଲି ପର୍ବକୁ ଆଜି ଆମର ସାମାଜିକ ସ୍ତରରେ ନିଜର ଯୋଉ ଗୀତ ଅଛି, ଆଜି କିଷାନ ସମାଜର ଯୋଉ 550 କୁରୁ ସମାଜର ଯୋଉ ଗୀତ ଅଛି, ସେଇ ଗୀତରେ ତାଳେ ତାଳେ ହୋଲି ପର୍ବକୁ ଆନନ୍ଦ ସହିତ ଆଜି ପାଳନ କରୁଛନ୍ତି ସମସ୍ତ ଝିଅ ପିଲା ପୁଅ ପିଲା ସମସ୍ତେ ଆନନ୍ଦ କରୁଛନ୍ତି। ଏ ପରମ୍ପରା ଯୋଉ ପରମ୍ପରା ଭିତରେ ଆମେ ସମସ୍ତଙ୍କୁ ଯୋଡ଼ିବାର ଗୋଟେ ପ୍ରୟାସ କରିଛୁ। ଏ ସଂସ୍କୃତି ଆଜି ଏମିତି ସଂସ୍କୃତି, ସେ ନିର୍ବାଚନ ହଉ ସେ ଛୋଟରୁ ବଡ ହଉ, ସମସ୍ତେ ଆଜି ଗୋଟେ ସୁଆରେ ରହିଛନ୍ତି, ସମ୍ପର୍କରେ ରହିଛନ୍ତି। ଏ ପର୍ବର ଯୋଉ ମହତ୍ତ୍ୱ ଅଛି, ସେ ମହତ୍ତ୍ୱକୁ ସମ୍ପୂର୍ଣ୍ଣ ଭାବରେ ଏ ଏନ୍ଏସି ନିର୍ବାଚନର ଏକ ନମ୍ବର ୱାର୍ଡରେ ଆଜି ସମସ୍ତେ ପାଳନ କରୁଛନ୍ତି।